ସ୍ୱର୍ଣ୍ଣିମ ସୂର୍ଯ୍ୟକିରଣର ତେଜିଆନ୍ ଆଭା, ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶରେ ଅପୂର୍ବ ସମାଗମ ମୋତେ ମୋ ଗୁରୁଜନମାନଙ୍କ ପାଦପଙ୍କଜରେ ଗଡ଼ିଯିବାକୁ ବାଧ୍ୟ କରୁଛି। ସମ୍ମାନନୀୟ ଗୁରୁଜୀ ଗୁରୁମାବୃନ୍ଦ, ଆଦରର ଛୋଟ ଭାଇ ଓ ଭଉଣୀମାନେ ଓ ଏଠାରେ ଉପସ୍ଥିତ ଥିବା ମୋର ସହପାଠିନୀଗଣ, ଆଜି ଏଠାରେ ଆମେ ସମସ୍ତେ କାହିଁକି ଏକତ୍ରିତ ହୋଇଛେ ଏହା ସମସ୍ତେ ଜାଣିଛନ୍ତି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଆମ ଦେଶର ଜଣେ ସୁନାମଧନ୍ୟ ବ୍ୟକ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଓ ପ୍ରଥମ ଉପରାଷ୍ଟ୍ରପତି ଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁତାମୀ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତାମା। ସେ ଜଣେ ସାଧାରଣ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିଶୁକାଳରୁ ସେ ଅତ୍ୟନ୍ତ ମେଧାବୀ ଏବଂ ଅଧ୍ୟୟନ ପ୍ରିୟ ଥିଲେ। ସେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜରୁ 1906 ମସିହାରେ ଦାର୍ଶନିକତାରେ ସ୍ନାତକ ଏବଂ 1909 ମସିହାରେ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଥିଲେ। ସେ 16 ବର୍ଷ ବୟସରୁ ଶିକ୍ଷକତା ପେସାରେ ଯୋଗ ଦେଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ 1909 ମସିହାରେ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଲେକ୍ଚର ହୋଇଥିଲେ। ପରେ ମାଇସୋର ବିଶ୍ୱବିଦ୍ୟାଳୟ ଓ କୋଲକାତା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାମ କରୁଥିଲେ। 1931ରୁ 1936 ମସିହା ପର୍ଯ୍ୟନ୍ତ ସେ ଆନ୍ଧ୍ରପ୍ରଦେଶର ବିଶ୍ୱବିଦ୍ୟାଳୟରେ ଉପକୁଳପତି ଥିଲେ। 1939ରୁ 1948 ମସିହା ପର୍ଯ୍ୟନ୍ତ ସେ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଉପକୁଳପତି ଭାବରେ କାର୍ଯ୍ୟ କରୁଥିଲେ। ସେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରିବାକୁ କହିଥିଲେ। ଗୁରୁ ହେଉଛନ୍ତି ସିଏ ଯିଏ ଛାତ୍ରଛାତ୍ରୀମାନଙ୍କୁ ଅନ୍ଧକାରରୁ ବାହାର କରି ଆଲୋକ ପ୍ରଦାନ କରିଥାନ୍ତି। ସେହି ଗୁରୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଗୁରୁ ହେଉଛନ୍ତି ସାକ୍ଷାତ ଭଗବାନଙ୍କ ସହ ସମାନ। ଗୁରୁଙ୍କୁ କେବେ ହେଲେ ଅବମାନନା କରିବା ଉଚିତ ନୁହେଁ। ଗୋଟିଏ ଛାତ୍ରର ଉଜ୍ଜ୍ୱଳ ଭବିଷ୍ୟତ ପଛରେ ହିଁ ଜଣେ ଶିକ୍ଷକର ହାତ ରହିଛି। ପରିଶେଷରେ ମୁଁ ଏତିକି କହିବି, ଆମେ ଆଜି ଏହି ପବିତ୍ର ଦିବସରେ ଶପଥ କରିବା ଯେ ଆମେ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କର ପ୍ରତ୍ୟେକ କଥାକୁ ମାନିବା, ମନ ଦେଇ ପାଠ ପଢ଼ିବା ଏବଂ ଆମ ଭବିଷ୍ୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।